ଆଜିର ଗୋପାଳପୁର ମହୋତ୍ସବରେ ଯେଉଁ ହଜାର ହଜାର ମହିଳା ପୁରୁଷ ଭାଇମାନେ ଭଉଣୀମାନେ ମିଶନ ଶକ୍ତି ମା ମାନେ ଜମା ହୋଇଛନ୍ତି, ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏ ମେଳା ଆୟୋଜନ ଚାଲୁଛି। ଆଗରୁ 2 ବର୍ଷ ବନ୍ଦ ହେଲା, କରୋନା ଯୋଗୁଁ ଅସୁବିଧା ବହୁତ ଭୋଗ କରିଥିଲୁ ଆମେ, ସେଥିପାଇଁ ଆମର କୌଣସି ଅସୁବିଧା ହେଇନି। ଆମର କରୋନାକୁ ହେଲେ ଆମର ମୁଖ୍ୟମନ୍ତ୍ରୀ ସହଯୋଗ ଦେଇଛନ୍ତି, ଆମର ପ୍ରଶାସନ ବାବୁ, ଆମର ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ଆମର ସମସ୍ତେ ପୋଲିସ ଷ୍ଟାଫ, ମୋର ମିଡ଼ିଆ ବନ୍ଧୁ ଭାଇମାନେ ସମସ୍ତେ ଓଡ଼ିଆକୁ ସୁରକ୍ଷା ଦେଇପାରିଛନ୍ତି। ପ୍ରତ୍ୟେକ ଜାଗାରେ ପହଞ୍ଚି ସମସ୍ତଙ୍କୁ ବାର୍ତ୍ତା ପଠେଇକିରି କରୋନା ଆଉଥରେ ଆସିଲେ ଆମେ ଆଗ ଯେଉଁ ପ୍ରକାର ସବୁ କରୋନାକୁ ଓଡ଼ିଶାରୁ ତଡ଼ିଥିଲୁ, ସେ ପ୍ରକାର ଆଉଥରେ ତଡ଼ିବାକୁ ଚେଷ୍ଟା କରୁ। ମାସ୍କ ପିନ୍ଧୁ, ଗହଳି କରୁନୁ, ସମସ୍ତେ ସୁବିଧା ସହଯୋଗରେ ରହୁ। ଆମର ମୁଖ୍ୟମନ୍ତ୍ରୀ ବହୁତ ଓଡ଼ିଶାକୁ ସାହାଯ୍ୟ କରୁଛନ୍ତି, ଆମକୁ କିଛି ଆଉ ଭୟ ନାହିଁ। ମହିଳା ମାଆମାନେ ଆଗ ଯୁଗରେ ଘର ଖଣେ ପଡ଼ି କାଦରେ ଘାଣ୍ଟି ହେଇକିରି ପରିବାର ପୋଷିବାର ବହୁତ ଅସୁବିଧା ହେଉଥିଲା, ଏବେ ଆମର ମୁଖ୍ୟମନ୍ତ୍ରୀ ସହଯୋଗରେ ବହୁତ ଶିକ୍ଷିତ ମିଶନ ଶକ୍ତି ମାଆମାନେ ହେଇପାରିଲେ, ଘରୁ ବାହାରି ନିଜ ପରିବାରକୁ ପୋଷିପାରିଲେ, ନିଜେ କଳ କାରଖାନା, ମାଛ ଚାଷ, କୁକୁଡ଼ା ଚାଷ ଯାହା ଯେମିତି କରିପାରିଲେ ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ। ମହୋତ୍ସବ ବହୁତ ବଢ଼ିଆ ଭଲ ଲାଗିଲା, ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ସବୁ କ୍ଷେତ୍ରରେ ଓଡ଼ିଶାବାସୀଙ୍କର ବହୁତ ଭଲ ଚାଲିଛି, ଆହୁରି ଆଗକୁ ଚାଲିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆମର ନୂତନ ବର୍ଷ ଆଗକୁ ଆସୁଛି, ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ସମସ୍ତ ଓଡ଼ିଶାବାସୀଙ୍କୁ ମଙ୍ଗଳ ରଖିବେ ଆମର ମା ସଙ୍କଟ ତାରିଣୀ, ଆମର ମୁଖ୍ୟମନ୍ତ୍ରୀଙ୍କର ଇଷ୍ଟ ଦେବତା ହେଉଛି ସଙ୍କଟ ତାରିଣୀ, ତାଙ୍କୁ ଆରୋଗ୍ୟ କରି ସୁସ୍ଥରେ ରଖିଲେ ଆମର ଓଡ଼ିଶା ଆହୁରି ବହୁତ ଭଲ ଆଗକୁ ଯିବ। ଜୟ ଜଗନ୍ନାଥ, ମଙ୍ଗଳ କରନ୍ତୁ।